ଜୟ ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବ୍ ସବୁ ଭାଇ ଭଉଣୀମାନଙ୍କୁ ଜୟ ଜଗନ୍ନାଥ। ମୋ ତରଫରୁ ଗୋଟେ ସତ୍ୟ ସତ୍ୟ ଉପରେ ଘଟଣାଟି ଆପଣଙ୍କୁ ମୁଁ କହିବାକୁ ଯାଉଛି। ଏଠି ଭୁଲ କାହାର, ଆପଣମାନେ ବି ଚିନ୍ତା କମେଣ୍ଟ କରିବେ। ଗୋଟେ ଗାଁରେ ଗୋଟେ ଲୋକ ଥିଲା। ତାଙ୍କ ଆଗରୁ କିଏ କିଏ ଥିଲେ ସେଇଟା ଛାଡ଼ିଦିଅ। ତାର ଚାରି ପୁଅ। ମୁଁ ନିଜେ ବି ଦେଖିଛି ଏ ଘଟଣା ସବୁ। ମୁଁ ନିଜେ ବି ଏ ଘଟଣା ସବୁ ଦେଖିଛି। ତାର ଚାରି ପୁଅ। ବଡ଼ ପୁଅ ବାହା ହେଲା। ସେତେବେଳେ ଆମେ ପାଠ ପଢ଼ୁନଥିଲୁ। ବଡ଼ ପୁଅଟା ବାହା ହେଲା, ନିଜ ଶଳାର ଝିଅକୁ ବି ବଡ଼ ବଡ଼ ପୁଅ ପାଇଁ କଲା। ବୋହୂ କରି ଶଳାର ଝିଅକୁ ଆଣିଲା। ଆଣିଲା ପରେ ବେଉଡ଼ାଟା ମାନେ ମଦ ପିଇକି ଲେତା ହେଲା। ଶ୍ୱଶୁରର ଚଳିଲେ। କେତେ ଦିନ ଚଳିଲା ପରେ ଶ୍ୱଶୁରର ସେଇଠୁ ଆଉ ବାକି ପୁଅ ବିବାହ ହେଲା ପରେ ଭିନ୍ନ ହେଲେ, ଯାହା ତା ଲାଇନ୍ ହେଲେ। ଟିକେ ତାଙ୍କର ଲୋ ଷ୍ଟୋରି ଯାକ। ତିନିଟା ଯାଉ ତିନିଟା, ଚାରିଟା ଯାଉ ଚାରିଟା ଯାଉ, ଲୋ ଆକା, ଆମ ଭଳିଆ ଆକା କଟିଲେ ଖାଉଛନ୍ତି ପିଙ୍ଗେ। ହେଲେ ଦିନେ ଆର ଏଇ ଯେଉଁ ପୁଅ ଯେଉଁ ବିବାହ ହେଇଛି, ଯେଉଁ ବଡ଼ ପୁଅ, ତା ନାମ ତ ମେନସନ୍ କରୁନି। ତାର ନାଁ ଗୋଟେ ଅନ୍ୟ ନାଁ, ଫେକ୍ ନାମ ମୁଁ ଦେଉଛି। ମୁଁ ମଳୟ ବୋଲି ନିଅ, ଧରିନିଅ ମଳୟ, ଫେକ୍ ନାମ ଦେଉଛି ହେଲା। ମଳୟ ଯେଉଁ ବାହା ହେଇଛି ନିଜ ମାମୁଁର ଝିଅକୁ, ସେ ମଳୟର ଦିନ ପିଲା ପିଲାମାନଙ୍କୁ ଆଗେ ପଚାରୁନଥିଲା। ମଳୟର ଦିନେ ପେଟ କାଟିଲା। ପିଲାମାନେ ଯେତେବେଳେ ପାରିଆ ପଣିଆ ହେଇଗଲେନି, ବିଦେଶୀ ଯାଇକରି ଯିବା ଆସିବା ହେଲେନି ବିଦେଶୀ, ସେତେବେଳୁ ପେଟ କାଟିଲା। ପେଟ କାଟିଲୁ, ପିଲାମାନେ ତାକୁ ଦେଖେଇଲେ ନାହିଁ। ପିଲାମାନେ ତାକୁ ଦେଖେଇଲେ ନାହିଁ। ମୁଁ ଟିକେ ଭିଡ଼ିଓଟା ସର୍ଟକଟ୍ରେ କରିଦେଉଛି, ବେଶୀ ଲଙ୍ଗ୍ କରିନି। ପିଲାମାନେ ତାକୁ ଦେଖେଇଲେ ନାହିଁ। ନ ଦେଖିବା ଯୋଗୁଁ ସେ ଯେଉଁ ମଳୟର ଗୋଟେ ଦାଦା ହେବ, ଲେକ୍ଚର ଅଛି କଲେଜରେ, ସେ ଦିନ ଆସିକି କହିଲା, "ଆରେ, ବୋପାଟାକୁ ଦେଖଉନ।" ତାଙ୍କର ତ ଗରିବ ଘର। ହଠାତ୍ ଗରିବ ଘର, ଓଳିଏ ଖାଇଲେ ଓଳିଏ ଲୁଣ ଗଛ ଖାଉଛନ୍ତି। ଆମେ ଜାଣିଛୁ, ଆମେ ଦେଖିଛି, ମୁଁ ନିଜେ ବି ଦେଖିଛି। ହେଲେ ଲୁଣ ଗଛ ଖାଉଛନ୍ତି କ'ଣ? ନଥିଲା ଘର। ଲୁଣ ଗଛ ସମସ୍ତେ କିଏ ଲୁଣ ଗଛ ଖାଉଛନ୍ତି ନା କ'ଣ? ନଥିଲା ଘର, ଅଭାବୀ ଘର। ଆମେ ବି ଅଭାବୀ ଘର। ତା ପୁଅମାନେ ତାକୁ କହିଲେ, ନାଇଁ ବୋପା, ଆଉ ଗୋସାଇଁ ବୋପା ତ ହେବ ସେ ଯେଉଁ ଲେକ୍ଚର, ତା ଗୋସାଇଁ ବୋପାର ଭାଇଟା ପୁଞ୍ଜରା ଏକା ସେ ଲେକ୍ଚର। ହେଲେ ବୋପା, ଆଉ 50,000 ଦେଇଥାଅ ଆମ ବୋପା କହିଲା, ମୁଁ ଏବେ କେଉଁଠୁ ଆଣିବି ପଇସା? ବୁଝିଲୁ, ପିଲାମାନେ ଦୁଇ ପୁଅ ଗୋଟେ ଝିଅ ଆର ମଳୟର। ହେଲେ ପିଲା ଦେଖେଇବୁନୁ, ଦେଇ ତ ପାରୁନୁ, I କ'ଣ ପାଇଁ କହିବୁ ବୋଲେ। ଆରେ ବାପା, ଯେତେ ବାପା ହେଲା, ଯେତେବେଳେ ଆମେ ପିଲା ହେଇଥିଲୁ, ଆମ ଗାଣ୍ଡି କନା ଟିକେ ମିଳୁନଥିଲା, ଆମକୁ ଖାଇବାକୁ ଦେଇପାରୁନଥିଲା, ସେତେବେଳେ ତୁ କୁଆଡ଼େ ଯାଇଥିଲୁ? ତୋ ପାଖେ ତ ଏବେ ଗଦା ଗଦା ପଇସା ନା, ଲେକ୍ଚର, କାରରେ ଆଉଛୁ, କାରରେ ଯାଉଛୁ। ତୋ ପାଖେ ତ ଏବେ ଗଦା ଗଦା ସମ୍ପତ୍ତି ନା, ଏତିକି ଜାଗା କିଣିଛୁ। ତୋ ପାଖରେ ପଇସା ନାହିଁ 50,000? ଆମେ ତ କଳ, ଆମେ ତ କରଜକୁ ମାଗୁଛୁ ନା। ଆମେ ତତେ ଦେଇଥା ବୋଲି, ଦାତା ହେ ବୋଲି କହୁନୁ। କରଜକୁ ମାଗୁଛୁ, ଦେଇଦେବୁ ଆଉଥରେ ବେଲୁ ତାକୁ। ସେ ସେ ତ କହିଲା ପରେ ଆକୁ ସେ ପିଲାମାନେ ସର୍ଟ, ସେ ପିଲାମାନେ ତାକୁ ଇଆଡ଼ୁ ସିଆଡ଼ୁ କହିଲେ ବୋଇଲେ, ଯେତେବେଳେ ଆମେ ଅଭାବରେ ରହୁଥିଲୁ, ତୁ ସେତେବେଳୁ କେଉଁଠି ଗାଣ୍ଡି ମରଉଥିଲୁ ବୋଲି। କିଏ କିଏ ମାଇଣ୍ଡ କରିବେନି, ତା ଭାଷାଟା କହୁଥିଲି ମୁଁ। ତାକୁ ଇଆଡ଼ୁ ସିଆଡ଼ୁ କହିଲେ, ମାନେ ଖରାପ ଭାଷାରେ। ସେତେବେଳକୁ ପୁତ୍ରକୁ ବୁଝେଇ ପାରୁନଥିଲୁ? ସେତେବେଳୁ ତ ଦଦା ପଣିଆ କେଉଁଠି ଥିଲା? ଏମିତି ଶିକ୍ଷା ଦେଲେ ହିଁ ଆଉ ବାକି ଲୋକ ସୁଧରିବେ। ଯେଉଁ ମଦ ଖାଇକିରି ଯେଉଁ ବୁଲିକିରି ପିଲାମାନଙ୍କୁ ପଚାରୁନାହାନ୍ତି, ଆକୁ ଏମିତି ଶିକ୍ଷା ଦେଲେ ଅନ୍ୟ ପିଲାମାନେ କି ତା ବୋପା ଯଦି ମି କରୁଥିବ ବୋଲେ ତାକୁ ହେଲେ ଶିକ୍ଷା ଦେଲେ ଆଉ ବାକି ଦୁନିଆ ସୁଧାରିବ ବୋଲି ସେ ପିଲାମାନେ ନିର୍ଣ୍ଣୟ ନେଇଛନ୍ତି। ହେଲେ ଏଥିରେ ଭୁଲ କାହାର କେଉଁଠି ରହିଲା? ଯେତେ ହେଲେ ସେ ବାପା, ମୁଁ ମାନୁଛି। ଗୋସ୍ୱାମୀ ବାପାର ଇଏରେ ଚଳିଥିଲେ ପିଲାମାନେ, ମୁଁ ନିଜ ଆଖିରେ ଦେଖିଛି। ଗୋସ୍ୱାମୀ ବୋପାର ମାନେ କର୍ମରେ ସେମାନେ ଚଳିଥିଲେ। ଗୋସ୍ୱାମୀ ବାପା ନଥିଲେ, ଏମାନେ ଭିକ ମାଗି ଖାଇଲେ। ଆଉ ପିଲାମାନେ ତାକୁ ଦେଖେଇଲେ ନ ଦେଖେଇଲେ ସେଇଟା ଏଥିପାଇଁ କମେଣ୍ଟ। ଏବେ ତକ ତା ଝିଅକୁ ବି ବାହାଘର ଠିକ୍ ହେଇଲାଣି, ହେଲେ ସେ ଝିଅଟାକୁ ଓଲଟା ସୋଲଟା କହୁଛି ଇଆଡ଼ୁ ସିଆଡ଼ୁ। ବିଦେଶୀ ଯାଉଛି, ଯାହା ଯେତିକି ଦେଇଥିବ ଗାଁକୁ ଆଇଲେ ଗାଳି କରୁଛି ଆକୁ, ତ ଘର ଭାଙ୍ଗୁଛି, ବାଟେଇବି, କାତି କୁରାଢ଼ୀ ଧରି ଗୋଡ଼ଉଛି ସମସ୍ତେ। ପିଲାମାନେ ଏବେ ପାରିଗଲେଣି, ଟିକେ ଡାଉନ୍ ହେଲାଣି। ହେଲେ ହେଲେ ଡାଉନ୍ ସେତେ ନାହିଁ, ଡାଉନ୍ ହେଲାନି ମାନେ 100%ରୁ 60-55% ଡାଉନ୍ ହେଇଗଲାଣି ସେମିତି। ଏଠି କ'ଣ ପିଲାମାନଙ୍କର କ'ଣ କର୍ମ କରିବା କଥା କୁହ? ଏ ଯେଉଁ ପିଲାମାନେ କର୍ମଟି କରୁଛନ୍ତି, ଭଲ କରୁଛନ୍ତି ନା? ହଉ, ବାପା ତ ଯାହା କରିଥିଲା କରିଥିଲା, ଆଉ ପିଲାମାନେ ବି ପଚାରିବା କଥା ତାକୁ କ'ଣ? ଏଠି ଆପଣମାନଙ୍କ କମେଣ୍ଟ କ'ଣ ରହିବ? ମୋ ମତରେ ପିଲାମାନେ ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି। ମୋ ମତରେ ଆଖି ଦୃଷ୍ଟିରୁ ଦେଖିବାକୁ ଗଲେ ପିଲାମାନେ ତାକୁ ପଚାରିବା କଥା। ହେଲେ ମୋ ମତରେ ଆଜି ଯଦି ଏମିତି କରିଥିବେ, ଦ୍ୱିତୀୟରେ ଗାଁର ବାକି ଲୋକ ଯେଉଁ ମଦ ପିଇକିରି ବି ବେଉଡ଼ା ହେଇ ରହୁଛନ୍ତି, ପିଲାମାନଙ୍କୁ ପଚାରୁନାହାନ୍ତି, ସେଇମାନେ ଜାଣିବେ ଶଳା ତାକୁ ଯଦି ଆଜି ଏମିତି ତା ପିଲାମାନେ କଲେ, କାଲି ମୋ ପିଲା ମୋତେ ବୁଢ଼ା କାଳରେ ଖାଇବାକୁ ଦେବ ନ ପଚାରିବ, କ'ଣ ହେବ? ବିମାର ହେଲେ ଦେଖେଇବ ନ ଦେଖେଇବ? ସେଇଟାକୁ ଦେଖିକିରି ଏମାନେ ଚଳିବେ। ପିଲାମାନଙ୍କୁ ପଚାରିବେ, ମଦ ଯେଉଁ ପିଇବେ ଟିକେ ଟିକେ ପରିଶ୍ରମ, କିଏ ନ ମଦ ପିଉଛି ସେମିତି? ଆପଣମାନଙ୍କ କମେଣ୍ଟ କ'ଣ ରହିବ? ପିଲାମାନେ ପଚାରିବା କଥା କି ନା ନାହିଁ? ଆପଣମାନଙ୍କ କ'ଣ? ମୋ ମତରେ ପିଲାମାନେ ପଚାରିକି ଠିକ୍ କରିଛନ୍ତି। ସେ ଶାସ୍ତି ପାଇଛି, ଠିକ୍ କରିଛି। ଯାହା ମାନେ ନୀତିକର୍ଷଣ କରୁଛି, ମୁଁ ନିଜେ ଆଖି ଆଖିରେ ଦେଖିଛି ଗାଁରେ କାହାକୁ ବାଡ଼େଇବା, କାହାକୁ ପିଟିବା, ସବୁ ମୁଁ ନିଜେ ଆଖି ଆଗରେ ଦେଖିଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।